ପୂର୍ବରୁ ଘର ଆଉ ଏବେ ମନ୍ଦିର, ଅର୍ଥାତ୍ ମନ୍ଦିର ଉପରେ ପଡ଼ିଛି ଚୋରଙ୍କ ଲୋଲୁପ ଦୃଷ୍ଟି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ସମରଛୋଳ ମା ଦଣ୍ଡକାଳୀ ମନ୍ଦିରରୁ କିଛି ଦୁର୍ବୃତ୍ତ ଏବେ ଲୁଟ୍ କରି ଚମ୍ପଟ ପାରିଛନ୍ତି। ଗତକାଲି ମଧ୍ୟରାତ୍ରିରେ ଅର୍ଥାତ୍ ରାତି 12-3 ମଧ୍ୟରେ କିଛି ଦୁର୍ବୃତ୍ତ ମନ୍ଦିର ତାଲା ଭାଙ୍ଗି ମା କାଳୀଙ୍କ ବେକରୁ 2 ମଙ୍ଗଳସୂତ୍ର ଏବଂ ଦାନହୁଣ୍ଡି ଭାଙ୍ଗି ଚମ୍ପଟ ମାରିଛନ୍ତି। ତେବେ ଚୋରି କରି ମନ୍ଦିର ପରିସରରେ ଥିବା ସିସି କ୍ୟାମେରାର 2 ହାର୍ଡଡିସ୍କ, ଗୋଟିଏ ମନ୍ଦିର ଭିତରୁ ଏବଂ ଅନ୍ୟଟି ମନ୍ଦିର କାର୍ଯ୍ୟାଳୟରୁ ସିସି କ୍ୟାମେରାର ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ କରି ହାର୍ଡଡିସ୍କକୁ ନେଇଯାଇଛନ୍ତି। ତା ସହିତ ମନ୍ଦିର କାର୍ଯ୍ୟାଳୟରେ ଲାଗିଥିବା 55-ଇଞ୍ଚ ବିଶିଷ୍ଟ ଏଲ୍ଇଡି ଟିଭିକୁ ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି ଦୁର୍ବୃତ୍ତ। 2 ସୁନା ମଙ୍ଗଳସୂତ୍ର, ଦାନହୁଣ୍ଡିରୁ ଟଙ୍କା 250, ଆମ୍ପ୍ଲିଫାୟର, ହୋମ୍ ଥିଏଟର ଇତ୍ୟାଦି ଚୋରି ହୋଇଯାଇଛି, ଯାହାର ମୂଲ୍ୟ ହାରାହାରି 2 ଟଙ୍କାରୁ ଅଧିକ ହେବ ବୋଲି ମନ୍ଦିର କର୍ତ୍ତୃପକ୍ଷ କହିଛନ୍ତି। ଗଞ୍ଜାମ, ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।